ରିଲାଏନ୍ସ କମ୍ପାନୀର ମାଲିକାଣୀ ଯେଉଁ ନୀତା ଆମ୍ବାନୀ, ସେ ବର୍ତ୍ତମାନ ସକାଳୁ 3 ଲକ୍ଷ କୋଟି ଟଙ୍କା ଚା ପିଉଛି। ତାପରେ 3 ଲକ୍ଷ ଟଙ୍କା ଚା ପିଉଛି। ତାପରେ ଇଏ ସବୁଦିନ ଶାଢ଼ୀ ଗୋଟେ ପିନ୍ଧୁଛି 40 ଲକ୍ଷ ଟଙ୍କାର। ତାପରେ ବର୍ତ୍ତମାନ ସନ୍ଧ୍ୟାବେଳକୁ ବୁଲୁଛନ୍ତି 550 କୋଟି ଟଙ୍କା ଜାହାଜ ଗୋଟେ ଫ୍ରାନ୍ସରେ ମଗେଇଛନ୍ତି। ସେ ଲୋକଟାକୁ ବର୍ତ୍ତମାନ 72,000 କୋଟି ଟଙ୍କା ଛାଡ଼ ହେବା କଥା। ମାନେ ପ୍ରତିବର୍ଷ ଓଡ଼ିଶା ଭାଇମାନେ କହୁଛନ୍ତି, ଆପଣ ଭାବୁଥିବେ ଆମେ ବହୁତ ଗରିବ, ସେ ଧନୀ। ନାଇଁ ଆଜ୍ଞା, ଗରିବ ସେମାନେ, ଧନୀ ନୁହଁ। ଯେଉଁ ଇମ୍ଫା କମ୍ପାନୀ ବୈଜୟନ୍ତୀ ମାଲିକ। ପ୍ଲେୟାରକୁ କିଣୁଛନ୍ତି 11 କୋଟି। 11 ଆଇପିଏଲ୍ କମ୍ପାନୀ ଦେଖୁଥିବେ, ଆଇପିଏଲ୍ କମ୍ପାନୀରେ ପଇସା କିଏ ଲଗେଇଛି? ଆମ୍ବାନୀ ଗ୍ରୁପ। ଆମ୍ବାନୀ ଗ୍ରୁପ୍ କିଣିଛି ରିଲାଏନ୍ସର। ଆପଣ ପଇସା ଏପଟେ ଛାଡ଼ କରିଦେଉଛନ୍ତି, ମାନେ ତାକୁ 72 କୋଟି ଟଙ୍କା। ସେ ସେପଟେ ଦେଲା ବର୍ତ୍ତମାନ ରୋହିତ ଶର୍ମାକୁ 16 କୋଟି, ବିରାଟ କୋହଲି 18 ଲକ୍ଷ କୋଟି। ବର୍ତ୍ତମାନ ଦେଖନ୍ତୁ, ଯଦି ପ୍ରୀତି ଜିଣ୍ଟା ଆସି ଖାଲି ମାନେ ଆଙ୍କୁ ଖେଳାଳିମାନଙ୍କୁ ଖାଲି କିସ୍ କୋଟି କେତେ 20 ଲକ୍ଷରେ। 11 ନା, ପ୍ରୀତି ଜିଣ୍ଟା ଆସିକିରି ସବୁ ଖେଳାଳିମାନଙ୍କୁ କିସ୍ କରିଦେଇ ଯାଉଛି। କହୁଛି କିସ୍ କଲେ ବର୍ତ୍ତମାନ ଇନ୍ସପାୟାର ହେଇକିରି ବାଡ଼ି ପକେଇବେ। ଆରେ ଭାଇ, ଖେଳାଳି ଯେତେ ଛକା ମାଇଲେ କ'ଣ ଆମର ବର୍ତ୍ତମାନ ଛକା ହେବାର ଅଛି? ଆମେ ଅଲରେଡ଼ି ମାନେ ଆମର ପୁଅ ପିଲା ଅଲରେଡ଼ି ଛକା ହେଇଗଲେଣି। ମାନେ ବାହା ତ ଆଉ ହେଇପାରିବେନି, ବର୍ତ୍ତମାନ ବୟସ ଆଉ ନାହିଁ, ବୁଝିଲ? ଝିଅ କିଏ ଦେବ ବର୍ତ୍ତମାନ ମାଗଣା ଖଟିକିଆକୁ? ଝିଅ ବି ରାଜି ହେଉନାହାନ୍ତି ବର୍ତ୍ତମାନ ବାହା ହେବାକୁ ନା। ଆଉ ଛକା ମାରି ମାରି ଆମକୁ ଛକା କରିସାରିଲେଣି। ଛକା ମାନେ ବୁଝିପାରୁଛନ୍ତି ତ? ହିଞ୍ଜଡ଼ା କରିସାରିଲେଣି, ବୁଝିପାରୁଛନ୍ତି? ବର୍ତ୍ତମାନ ଭାଇ କହିଲେ ଯୋଉ ନୀତା ଆମ୍ବାନୀ ଆପୁଲ କମ୍ପାନୀର ମୋବାଇଲ ଧରୁଛି 315 କୋଟି ଟଙ୍କା, 315 କୋଟି। ଭାରତ ସବୁ ମୋବାଇଲ ବିକିଲେ 315 କୋଟି ହେବ ଯେ ଗୋଟେ ଧରିଛି। ତାକୁ 72,000 କୋଟି ଟଙ୍କା ଛାଡ଼େଇଛି। ମାନେ ଗରିବ ଲୋକ ସେ। ମାନେ ଏଇଟା କ'ଣ ଠିକ୍ ଜିନିଷ ଭାଇ? ନା। ମାନେ ଏଇ ମୋଦି ଭଣ୍ଡ ଭଣ୍ଡ ବାଜି ଗୋଟେ ଦେଖାଉଛି, କହୁଛି ବର୍ତ୍ତମାନ ଦେଖନ୍ତୁ, ମାନେ ପତ୍ରିକାରେ ଏଇ ମିଡ଼ିଆ ମିଡ଼ିଆ ମାନେ ପେଡ୍ ମିଡ଼ିଆ ଏତେ ତାର। ମାନେ ବର୍ତ୍ତମାନ ମିଡ଼ିଆର କାମ କ'ଣ? ମାନେ ପ୍ରଧାନମନ୍ତ୍ରୀ ବସେଇ ଦେବନି। ମାନେ କୋଉ ଭଳିଆ କଥା ଚିନ୍ତା କରନ୍ତୁ। ଆମେ ମିଡ଼ିଆ ନୁହଁ, କିନ୍ତୁ ବାଧ୍ୟ ହେଉଛୁ କହିବାକୁ। କ'ଣ ବର୍ତ୍ତମାନ ଦେଶର ବର୍ତ୍ତମାନ ଗଣତନ୍ତ୍ର ଧ୍ୱଂସ ହେଇଗଲା। ଏଇଟା ଗଣତନ୍ତ୍ର ଦେଶ ବା ଏଇଟା ରାଜତନ୍ତ୍ର ନୁହଁ, ଏଇଟା ମୋଦିତନ୍ତ୍ର ବି ନୁହଁ। ମୋଦି ଭାରତ ନୁହଁ, ଭାରତ ମୋଦି ନୁହଁ। ମୋଦି ଅମିତ ଶାହ ନୁହଁ କି ଭାରତ ମୋଦି ନୁହଁ। ନବୀନ ଓଡ଼ିଶା ନୁହଁ କି ଓଡ଼ିଶା ନବୀନ ନୁହଁ। ଆରେ ଓଡ଼ିଶା ହେଉଛି ଆମେ, ମାନେ ଆମେ ସମସ୍ତଙ୍କୁ ନେଇକରି ଓଡ଼ିଶା। ଆଉ ଗୋଟେ ସାଧାରଣ ଲୋକ ଜାଣିନାହାନ୍ତି, ସରକାର ସରକାର ସିଏ ସରକାର, ମୋଦି କାହିଁ ସରକାର ହେବ? ସରକାର ହେଉଛି ଆମେମାନେ, ଗଭର୍ଣ୍ଣମେଣ୍ଟ ହେଉଛି ଆମେମାନେ। କିନ୍ତୁ କଥା କ'ଣ, ଗଣତନ୍ତ୍ରରେ ଆମକୁ ସମ୍ମାନ ଦିଆଯାଇଛି, ଆମେ ସମସ୍ତଙ୍କ ରାଜନୀତି କରିବା। ଜଣକୁ ପଠିଆ ହେବ ବର୍ତ୍ତମାନ ଦଳ କରି, ମାନେ ଆମର ଭଲ ନେତା କରିକିରି। କିନ୍ତୁ ଅଲରେଡ଼ି ଏମାନେ ଆମ ମାନେ ଏଡ଼େ ପାଗଳ ମୋଦି। ହୁଁ?